ହରିଓମ ଚିଲଡ୍ରେନ୍। ତୁମେମାନେ ଏଇ ଛବିଟି ଦେଖୁଛ। ନିଶ୍ଚିତ ଭାବରେ ତୁମେ ସମସ୍ତେ ଜାଣିଛ, ଏହା ହେଉଛି ଆମ ରାଜ୍ୟ ଓଡ଼ିଶାର ମାନଚିତ୍ର। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ରାଜ୍ୟ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଠିତ ହେଲା। ତେଣୁ ଆମେ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବରେ ପାଳନ କରୁ। 1936 ଏପ୍ରିଲ ମାସ ପୂର୍ବରୁ ଆମ ଓଡ଼ିଶା ଖଣ୍ଡ ଖଣ୍ଡ ହୋଇ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମିଶିକରି ରହିଥିଲା। ତୁମେମାନେ ଦେଖିପାରୁଛ, ଏଠାରେ ଭାରତ ମାନଚିତ୍ରରେ ଆମ ଓଡ଼ିଶା ରାଜ୍ୟ, ଓଡ଼ିଶାର ମାନଚିତ୍ର। ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଖଣ୍ଡ ଖଣ୍ଡ ହେଇକି ଏହା ମିଶିକି ରହିଥିଲା। କିପରି ନା ଆମର ପୂର୍ବାଞ୍ଚଳ ପଶ୍ଚିମବଙ୍ଗ ସହିତ ବା ବଙ୍ଗ ସହ, ପଶ୍ଚିମାଞ୍ଚଳ ମଧ୍ୟପ୍ରଦେଶ ସହିତ, ଆଉ ଦକ୍ଷିଣାଞ୍ଚଳ, ଆମ ଓଡ଼ିଶାର ଦକ୍ଷିଣାଞ୍ଚଳ ଆମର ମାନ୍ଦ୍ରାଜ ବା ଚେନ୍ନାଇ ସହିତ, ଯାହାକୁ ଆମେ ଚେନ୍ନାଇ ବୋଲି ବର୍ତ୍ତମାନ କହୁଛୁ, ଚେନ୍ନାଇ ସହିତ ମିଶିକି ରହିଥିଲା। ମାନ୍ଦ୍ରାଜ କହିଲେ ମଦ୍ରାସ ବା ଚେନ୍ନାଇ। ତେଣୁ ଗଞ୍ଜାମ ଅଞ୍ଚଳ, ଆମର ଏଇ ଗଞ୍ଜାମ ଅଞ୍ଚଳ ମାନ୍ଦ୍ରାଜ ସରକାରଙ୍କ ଅଧୀନରେ ଥିଲା। ମାନ୍ଦ୍ରାଜ ସରକାରଙ୍କ ଅଧୀନରେ ଥାଇ ମହାରାଜ ଗଞ୍ଜାମ ଅଞ୍ଚଳର ଶାସନ କଥା ବୁଝୁଥିଲେ। ତେଣୁ ମାନ୍ଦ୍ରାଜ ସରକାରଙ୍କ ତରଫରୁ ଗଞ୍ଜାମରୁ ବାଳକମାନଙ୍କୁ ବାଛି ସୈନ୍ୟବାହିନୀକୁ ପଠାଇବା ପାଇଁ ମହାରାଜାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପିଲାମାନେ, ତୁମେ ଦେଖୁଛ, ଆମ ଓଡ଼ିଶାରେ 30ଟି ଜିଲ୍ଲା, କିନ୍ତୁ ପୂର୍ବେ ଓଡ଼ିଶା 13ଟି ଜିଲ୍ଲାରେ ବିଭକ୍ତ ଥିଲା। ପରେ ଏହା ପୁଣି 30ଟି ଜିଲ୍ଲାରେ ବିଭକ୍ତ ହେଲା। 1921 ମସିହାରେ ମହାତ୍ମା ଗାନ୍ଧୀ ଯେଉଁ ପାରଳାଖେମୁଣ୍ଡିକୁ ଆସିଥିଲେ, ତାହା ସେତେବେଳେ ଗଞ୍ଜାମ ଜିଲ୍ଲାରେ ଥିଲା। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଭକ୍ତ ହେଇକରି ଦୁଇଟି ଜିଲ୍ଲାରେ ପରିଣତ ହେଇଛି, ଗଞ୍ଜାମ ଓ ଗଜପତି। ତୁମେ ଦେଖିପାରୁଛ, ଗଞ୍ଜାମ ଓ ଗଜପତି। ତେଣୁ ବର୍ତ୍ତମାନ ଆମର 1921 ମସିହାରେ ମହାତ୍ମା ଗାନ୍ଧୀ ଯେଉଁ ପାରଳାଖେମୁଣ୍ଡିକୁ ଆସିଥିଲେ, ତାହା ବର୍ତ୍ତମାନର ଗଜପତି ଜିଲ୍ଲାରେ ଅବସ୍ଥିତ। ତାହା ପୂର୍ବେ ଗଞ୍ଜାମ ଜିଲ୍ଲାରେ ଥିଲା, କିନ୍ତୁ ବର୍ତ୍ତମାନ ଏହା ଗଜପତି ଜିଲ୍ଲାରେ ଅବସ୍ଥିତ। ପାରଳାଖେମୁଣ୍ଡି, ଏଇଠାକୁ ମହାତ୍ମା ଗାନ୍ଧୀ 1921 ମସିହାରେ ଆସିଥିଲେ, ଯେଉଁଠାରେ ଲେଖକ ତାଙ୍କର ବନ୍ଧୁମାନଙ୍କ ସହିତ, ତାଙ୍କର ଛାତ୍ର ବନ୍ଧୁମାନଙ୍କ ସହିତ ମହାତ୍ମା ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ବିଷୟଟିକୁ ତ ଭଲ ଭାବରେ ବୁଝିଲ ପିଲାମାନେ। ବର୍ତ୍ତମାନ ତମେ ଏହାକୁ ଆଉ ଥରେ ଭଲ ଭାବରେ ପଢିବ ଓ ତୁମକୁ ଯାହା କିଛି ଷ୍ଟଡି ମେଟେରିଆଲ ଦିଆଯାଇଛି, କପିରେ ଯାହା କିଛି ଲେଖିବା ପାଇଁ ଦିଆଯାଇଛି, ତାକୁ ଭଲ ଭାବରେ, ନିଶ୍ଚିତ ଭାବରେ ତୁମେ ଲେଖିଥିବ। ତାକୁ ଭଲ ଭାବରେ ପଢିକିରି, ତାକୁ ମନେ ରଖିକି, ତାକୁ ତୁମର ରଫ୍ ଖାତାରେ ବା ହାଉସ୍ ପ୍ରାକ୍ଟିସ୍ ଖାତାରେ ଆଉ ଥରେ ତାକୁ ଲେଖିକିରି ଭଲ ଭାବରେ ଅଭ୍ୟାସ କରିବ। ହରିଓମ।